Hello dear learner, welcome to my channel. ପୁଣି ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ଯୋଜନା ବିଷୟରେ ତୁମମାନଙ୍କୁ ମୁଁ ଜଣେଇବି। ଏଇଟା ଗୋଟେ ନୂଆ ଯୋଜନାଟେ। ଯେଉଁମାନେ ପାଠ ପଢ଼ୁଛନ୍ତି, ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଗୋଟେ ଉପାଦେୟ ଯୋଜନା, ଯାହା ଓଡ଼ିଶା ସରକାରଙ୍କର ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଶ୍ରୀ ମୋହନ ଚରଣ ମାଝୀ, ସେ ହେଉଛନ୍ତି ଏଇ ଯୋଜନାର ଉନ୍ମୋଚନ କରିଛନ୍ତି। ଏଇ ଯୋଜନାଟି ବିଷୟରେ କହିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଫଳରେ କି ମୁଁ ଯେଉଁ ଛାଡ଼ୁଛି ଭିଡ଼ିଓଟି ତୁମମାନଙ୍କର ଉପାଦେୟ ପାଇଁ ଏଇ ଚ୍ୟାନେଲରେ, ତା'ର ନୋଟିଫିକେସନ୍ ଆପଣ ପାଇଯିବେ ଆଉ ଭଲସେ ବୁଝିପାରିବେ। ଓକେ, ତ କୃଷି ବିଦ୍ୟାନିଧି ଯୋଜନା, ଏଇ ଯୋଜନା ଉନ୍ମୋଚନ ହେଇସାରିଛି ନୂଆ କରି। କେଉଁମାନେ ପାଇବେ, ଏଇ ଯୋଜନାର କ'ଣ ରହିଛି ଫିଚର୍ସ, ଆସନ୍ତୁ ଜାଣିବା। କ୍ଷୁଦ୍ର, ନାମମାତ୍ର, ଭୂମିହୀନ କୃଷକ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା। ବିଦ୍ୟାନିଧି ଯୋଜନା, କୃଷକ ପରିବାରର ଉଦୟମାନ ଛାତ୍ରଛାତ୍ରୀଙ୍କୁ ବୃତ୍ତିଗତ ବୈଷୟିକ ଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା। ଏହି ଯୋଜନାରେ ଆର୍ଥିକ ସହାୟତା ମିଳିବ ବୋଲି ଲେଖିଛନ୍ତି। ଏଆଇଏସ୍ଏଚ୍ ମାନର ସରକାରୀ ଶିକ୍ଷାନୁଷ୍ଠାନ ସମସ୍ତ ଖର୍ଚ୍ଚ ବେସରକାରୀ ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତ ଉନ୍ନତ ଶିକ୍ଷାନୁଷ୍ଠାନ ଯଥା ଆଇଆଇଟି, ଆଇଆଇଏମ୍, ଏନ୍ଆଇଟି, ଏଆଇଏମ୍ଏସ୍ ଏବଂ ଆଇସିଏଆର୍ ଗୁଡ଼ିକରେ ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ସରକାରୀ ସହାୟତା। ତ ଯେଉଁମାନେ ଆଇଆଇଟି, ଆଇଆଇଏମ୍, ଏନ୍ଆଇଟି, ଏମ୍ଏସ୍, ଯେଉଁମାନେ ଉଚ୍ଚଶିକ୍ଷିତ ହେବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ, କୃଷି ବିଦ୍ୟାନିଧି ଯୋଜନାର ଲାଭ ପାଆନ୍ତୁ। ଓକେ, ଏହା ଆମର ଉଦ୍ଦେଶ୍ୟ। ଏହା ଥିଲା ଗୋଟେ ସର୍ଟ ଭିଡ଼ିଓ, ଯେଉଁଟାକି ତୁମମାନଙ୍କୁ ଜଣାଇବାର ଥିଲା। ତାହେଲେ 2024 ଶିକ୍ଷାବର୍ଷ ପାଇଁ ଅନଲାଇନରେ ପଞ୍ଜୀକରଣର ସମୟ ଦେଖନ୍ତୁ ଦେଇଦେଇଛନ୍ତି, 10 ନଭେମ୍ବର 2024ରୁ 25 ଡିସେମ୍ବର 2024। ଅନଲାଇନ୍ ମାଧ୍ୟମରେ ଯୋଗ୍ୟ ଶିକ୍ଷାର୍ଥୀ ଆବେଦନ କରିବେ। ତ ଏହାର ୱେବସାଇଟ୍ ବି ଦେଇଛନ୍ତି, ww.scholarship.odisha.gov.in। ଏଇ ଅନଲାଇନରେ ଆବେଦନ କରିପାରିବେ। ଏହା ହେଉଛି ଗୋଟିଏ କୃଷି ପରିବାରର ପିଲାମାନଙ୍କର, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାର ଏଇଟା ସରକାରଙ୍କର ଗୋଟେ ପ୍ରୟାସ। ଆଉ ନୂଆ ଯୋଜନା ମାଧ୍ୟମରେ ଆମର ଗରିବ ପିଲାମାନେ, ଯେଉଁମାନେ କୃଷକ ପରିବାରରେ ରହୁଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ଏଇ ଯୋଜନାଟି ବହୁତ ଫଳପ୍ରଦ ଦେବ, ଯେଉଁମାନେ ଆଇଆଇଟି, ଆଇଆଇଏମ୍, ଏନ୍ଆଇଟି, ଏଆଇଏମ୍ଏସ୍, ଆଇସିଏଆର୍ରେ ନାମ ଲେଖିବାକୁ ଯାଉଛନ୍ତି ଆଗାମୀ ବର୍ଷ ଗୁଡ଼ିକରେ। ଓକେ, ତ ଏହା ଥିଲା ମୋ ତରଫରୁ ତୁମମାନଙ୍କ ପାଇଁ ଗୋଟେ ଯୋଜନାର ଆରମ୍ଭ, ଯୋଜନାର ବ୍ୟାଖ୍ୟା ଥିଲା। ତ ଯେଉଁମାନେ ଏ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି, କେଉଁ ବି ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ମତାମତ ଦେବେ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରିନେବେ ଏଇ ଭିଡ଼ିଓଟିକୁ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।